ବଣ ମଲି ଆଉ ବଣରେ ଫୁଟି ମଉଡ଼ି ଯାଉନି, ସେ ଫୁଟୁଛି, ଚମକୁଛି ଆଉ ଚାରିଦିଗ ମହକୁଛି। ତା ମହକରି ସମସ୍ତେ ବିମୋହିତ ହେଉଛନ୍ତି। ଜାଣିଛନ୍ତି ସେ ବଣ ମଲିର ନାଁ କ'ଣ, ତା ବୟସ କେତେ, ସେ ସବୁ ବୁଝିବାକୁ ଆମକୁ ଗଞ୍ଜାମର ରମ୍ଭା ଯିବାକୁ ପଡ଼ିବ। ଭେଟିବାକୁ ପଡ଼ିବ 15 ବର୍ଷୀୟ ଜୁଲି ବେହେରାକୁ। ସାଧାରଣ ମାଛ ବିକାଳୀର ଝିଅ ହୋଇ ନିଜ ଦମ୍‌ରେ ସେ ନିଜ ତଥା ରାଜ୍ୟ ପାଇଁ ପରିଚୟ ପାଲଟିଛନ୍ତି। ବିନା ପ୍ରଶିକ୍ଷଣରେ କ୍ରିକେଟ୍ ଖେଳି ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଛନ୍ତି ଜୁଲି। ଗାଁ ଟାଙ୍ଗୁରା ଭୂଇଁରୁ ଆନ୍ତର୍ଜାତୀୟ କ୍ରିକେଟ୍ ପଡ଼ିଆରେ ଛକା ଚୌକା ଫୁଟାଇବାକୁ ତାଙ୍କ ପ୍ରୟାସକୁ ସତରେ ମାନିବାକୁ ପଡ଼ିବ। ମୁଁ ଅଷ୍ଟମ ପଢ଼ୁଛି, ମୋର ପିଲାବେଳୁ ଇଚ୍ଛା ଥିଲା କ୍ରିକେଟ୍ ଖେଳିବି ହେଲେ, ଆଉ ମୋ ବାପା ମାଆ ତ ମୋତେ ବହୁତ ସାହାଯ୍ୟ କରିଛନ୍ତି, ମାଆ ମାଛ ବିକି ଯାଇଛନ୍ତି, ଆଉ ମୋ କ୍ଲବ୍ ତରଫରୁ ମୁଁ ଆଗକୁ ଯାଇପାରିଲି ଖେଳ ବିଷୟରେ। ଭଲ ଖେଳି ଆଗକୁ ରଖିଛି ଇଣ୍ଡିଆ ଖେଳିବି ହେଲେ। ବୋଲିଂ ମୁଁ ରାଇଟ୍ ହ୍ୟାଣ୍ଡ ଉଭୟତା ପକାଉଛି, ପେସ୍ ପକାଉଛି, ଓପନର୍ ବୋଲିଂ ପକାଉଛି, ଓଡ଼ିଶା ପାଇଁ ଖେଳିଲେ ଇଣ୍ଡିଆ ପାଇଁ ଖେଳି ଆଗକୁ ଆଶା ରଖିଛି। ମୁଁ ଫାର୍ଷ୍ଟ ଓଭର ତ ଓଡ଼ିଶା ରେଡ଼୍ରେ ଥିଲି, ଭଲ ପ୍ରଦର୍ଶନ କରିବାରୁ ଭଲ ଆଗକୁ ଯାଇଥିଲି, ଭଲ ଖେଳିଥିଲି। U19 ବି U16 ବହୁତ ଭଲ ଖେଳିଥିଲି। ମୁଁ ଫାର୍ଷ୍ଟ ମ୍ୟାଚ୍ ଖେଳିଥିଲି ବୋଲିଂରେ, 4 ଓଭର୍ରେ 13 ରନ୍ ଦେଇକି ୱିକେଟ୍ ନେଇଥିଲି। କ୍ରିକେଟ୍ରେ ଫାଷ୍ଟ ବୋଲିଂ କରିବା କାଠିକର ପାଠ ହୋଇଥିବା ବେଳେ ଜୁଲି 15 ବର୍ଷରୁ କମ୍ କ୍ରିକେଟ୍ରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି ଷ୍ଟ୍ରାଇକ୍ ବୋଲର ଭାବେ ବୋଲିଂ କରୁଛନ୍ତି। ନିଜ ସୁଇଂ ଏବଂ ସ୍ପିଡ୍ ବୋଲିଂରେ ବିପକ୍ଷ ଦଳର ଗୋଟିଏ ପରେ ଗୋଟିଏ ୱିକେଟ୍ ନେବାରେ ସକ୍ଷମ ହୋଇଛନ୍ତି। ଆମେ ପ୍ରଥମେ ତ ଏହା ମାନେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ ଶୁଣିକିରି, ଆଉ ଶୁଣିକି କ'ଣ ଦେଖିଲୁ, ସେ ବି ଖେଳିଲା ଓଡ଼ିଶା ପାଇଁ, ଲଗାତାର 3ଟା ମ୍ୟାଚ୍ ଓଡ଼ିଶା ପାଇଁ ଖେଳିଲା। ରମ୍ଭା ଗୋଟେ ଛୋଟିଆ ସହରରୁ ଯାଇକି ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରିବା, ଇଏ ବହୁତ ଗର୍ବର ବିଷୟ। ଇଏ ଗୋଟେ ଇତିହାସରେ ଲେଖା ହେଇ ରହିବ ଯେ ରମ୍ଭାରେ ଗୋଟେ ସାଧାରଣ ପରିବାରର ଝିଅ ସିଏ ଯାଇକି ଆମର ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କଲା, ଇଏ ଗୋଟେ ଇତିହାସ ଲିପିବଦ୍ଧ ହେଇକି ରହିବ। ଜୁଲି ବେହେରା ସେ ଲଗାତାର 1.5 ବର୍ଷ ହେଲା ପ୍ରାକ୍ଟିସ୍ କରୁଛି, ଆମର ସିନିୟର ପିଲାମାନଙ୍କ ସହିତ ପ୍ରାକ୍ଟିସ୍ କରେ, ପୁଅ ପିଲାମାନଙ୍କ ସହିତ ପ୍ରାକ୍ଟିସ୍ କରେ, ଯେହେତୁ ଜୁନିୟର ଝିଅ ସିଏ ଜଣେ ହିଁ ଆମ କ୍ଲବ୍ର, ତା ସହିତ ଗୋଟେ ସିନିୟର ଝିଅ ଅଛନ୍ତି, 2 ଜଣ ଝିଅ ପ୍ରାକ୍ଟିସ୍ କରନ୍ତି। ଆଉ ଜୁଲି ମାନେ ପେସ୍ ବୋଲର, ଏଇଟା ଗୋଟେ ଶୁଣିଲା ପରେ ବି ଗୋଟେ ଓଡ଼ିଶା ସାରା ଗୋଟେ ଚର୍ଚ୍ଚା ହୁଏ ଯେ ଗୋଟେ ସାଧାରଣ ଛୋଟ ଝିଅଟେ ପେସ୍ ବୋଲିଂ କରୁଛି, ପେସ୍ ବୋଲିଂ କରିବା ଏତେ ସହଜ ନୁହଁ କ୍ରିକେଟ୍ରେ, ଯଦି ସବୁଠୁ ଟପ୍ ଥାଏ ତାହେଲେ ସିଏ ହେଉଛି ପେସ୍ ବୋଲର, ପେସ୍ ବୋଲର ହେବା ଏତେ ସହଜ ନୁହଁ, ଆଉ ତା'ର ପରିଶ୍ରମ ତା'ର ଡେଡିକେସନ୍ ପାଇଁ ସିଏ ଆଜି ଓଡ଼ିଶା ଖେଳୁଛି। ରମ୍ଭା ଅଞ୍ଚଳର ଏକ ଛୋଟିଆ ପରିବାରରେ ଜୁଲିଙ୍କ ଜନ୍ମ। ମାଆ ମାଛ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଜୁଲି ପାଖରେ ଥିବା ସରକାରୀ ସ୍କୁଲରେ 8ମ ଶ୍ରେଣୀରେ ପାଠ ପଢ଼ନ୍ତି। ପିଲାବେଳରୁ ହିଁ କ୍ରିକେଟ୍ ପ୍ରତି ରୁଚି ରଖିଥିବା ଜୁଲି ଘର ପଛପଟ ଥିବା ରମ୍ଭା ମିନି ଷ୍ଟାଡିୟମରେ ପୁଅ ପିଲାଙ୍କ ସହ ଖେଳ ଅଭ୍ୟାସ କରନ୍ତି। ପରବର୍ତ୍ତୀ ସମୟରେ ରମ୍ଭା କ୍ରିକେଟ୍ କ୍ଲବ୍ରେ ସାମିଲ ହୋଇ ବିଧିବଦ୍ଧ ବୋଲର ଭାବେ ନିଜର ପରିଚୟ ତିଆରି କରନ୍ତି। ଝିଅ ଓଡ଼ିଶା ପାଇଁ ଖେଳିଲା, ବହୁତ ଖୁସି ଲାଗୁଛି ହାରି। ମୁଁ ତ ମାଛ ବିକୁଛି, ସରକାର ତରଫରୁ କ'ଣ ସହଯୋଗ କରିଥିଲେ ଝିଅଟା ଟିକେ ଭଲ ହୁଅନ୍ତା। ସ୍କୁଲ 8 ପାଠ ପଢ଼ୁଛି, ସ୍କୁଲ ଯାଉଛି ହାରି, ଭଲ ଖେଳିବାକୁ ମଧ୍ୟ ଆଉଛି, ବୋଲିଂ କରୁଛି। ଗଲା ବରହମପୁର, ବରହମପୁରରୁ ଗଲା ଇଚ୍ଛାପୁର, ଇଚ୍ଛାପୁରରୁ ଗଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଗଲା କଟକ। ସରକାର ସାହାଯ୍ୟ ସହଯୋଗ କଲେ ପିଲା ଯିବ ଉପରକୁ। BCCI ପକ୍ଷରୁ ଆୟୋଜିତ 15 ବର୍ଷରୁ କମ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଜୁଲି ଭାଗ ନେଇ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ଚଣ୍ଡିଗଡ଼ ବିପକ୍ଷରେ ମ୍ୟାଚ୍ ଖେଳି ଭଲ ପ୍ରଦର୍ଶନ କରିଥିଲେ। ପରିବାରର ଆର୍ଥିକ ଅନଟନ ଭିତରେ ନିଜେ ନିଜେ ପ୍ରାକ୍ଟିସ୍ କରି ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଛନ୍ତି ଜୁଲି। ଆଗକୁ ଜୁଲିଙ୍କୁ ଆବଶ୍ୟକତା ଅନୁଯାୟୀ ଭଲ ପ୍ରଶିକ୍ଷଣ ଦିଆଗଲେ ଭବିଷ୍ୟତରେ ଭଲ କ୍ରିକେଟର ହେବା ସହ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସିଏ ବହୁତ ଗରିବ ପରିବାରରେ ସିଏ ରହୁଛି, ଏବଂ ତା'ର ଯେଉଁ ପ୍ରକାର ବଡ଼ି ଲାଙ୍ଗୁଏଜ୍, ଯେଉଁ ପ୍ରକାର ଖେଳ ମନୋଭାବ ଆମେ ଦେଖିଲୁ,
एवं आम पाई बहुत गर्वर विषय आ सी वर्तमान तांको परिवार को सरकार कौन से अनुदान है बहुत भल ता प्रति सरकार शुभ दृष्टि रही आम रंभावासी बहुत खुशी अनुभव कर बहुत छोट पाटे कि तार पर्सनाल निजर जो आग्रह ना से आग्रह देखी सा निज ये बल आम पुओ पान सहित से खेले आ पाने भी सपोर्ट करती निजर बहुत मनोबल बहुत दृढ़ एवं तार बॉडी लैंग्वेज तार फुटवर्क एंड बॉलिंग स्टाइल भी बहुत भल भगवान आशीर्वाद तार निज परिश्रम से उन्नति कला से बहुत इंडिया टीम भी खेल बोली आम रंभावासी बहुत आशा। गंजाम रे एभली केही राज्य पई किंबा अंतर्राष्ट्रीय क्रिकेट पई चयन होइनथिबा बळे जुली प्रथम बालिका भाबे 15 वर्ष क्रिकेट रे भागनी सुनाम अर्जन करछंती। आग को पाठपढ़ा सह क्रिकेट खेल को निज क्यारियर करिवे बोली भी कहछंती। जुली आम क्लब रे बहुत भल खेलु छी से बहुत सकाळ आसी प्रैक्टिस करिवार एवं से जहाँ भी सक्सेस हेछि से तार परिश्रम आम क्लब रो किसी अवदानता भितर अच्छे किंतु मैक्सिमम सी प्रदर्शन जो सी आज जो स्टेज में पहुंचे सी पहुंचे से केवल सी दाय आई विशेषकर आम क्लब सेक्रेटरी आम प्रेसिडेंट से बहुत आप प्रचेषा लगते हैं सी जो आम एरिया जो गर्व आनी आम बहुत गर्वित। मोबाइल जुगरे खेलकूद प्रति विमुख होता युवपीढ़ी जुली होती जड़े उदाहरण आशा करवा जुली सफलता देखी अन्य माने किसी शिखे आउ जुली अनेक क्रीड़ा क्षेत्र में सफलता पाइबे। ब्रह्मपुर विस्मय प्रधान की रिपोर्ट अर्गस न्यूज़।